ଆଜି ଆମେ +3 ଓଡ଼ିଆ ଅନର୍ସ ସେକେଣ୍ଡ ସେମିଷ୍ଟର କ 3 ପେପରର ପ୍ରଥମ ୟୁନିଟ୍ର ସର୍ଟ କୋଶ୍ଚିନ୍ ସମ୍ପର୍କରେ ଆଲୋଚନା କରିବା। ଆଧୁନିକ ଶବ୍ଦଟି କେଉଁଥିରୁ ଆସିଛି? ଏହାର ଅର୍ଥ କ'ଣ? ମଡର୍ଣ୍ଣ ଆଧୁନିକ ଶବ୍ଦଟି ଲାଟିନ ଭାଷା ମଡରୁ ଆସିଛି, ଯାହାର ଅର୍ଥ ହେଉଛି ଚଳନ୍ତି ସମୟ ବା ବର୍ତ୍ତମାନ। କେଉଁ ମସିହାରୁ ସର୍ବପ୍ରଥମେ ଆଧୁନିକତାର ସୂତ୍ରପାତ ହୋଇଥିଲା ଏବଂ କେଉଁଠି? 1880 ମସିହାରେ ୟୁରୋପ ସାହିତ୍ୟରେ ଆଧୁନିକତାର ସୂତ୍ରପାତ ହୋଇଥିଲା। ଆଧୁନିକତାର ଥିବା ବାଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଆଧୁନିକତାର ସାହିତ୍ୟରେ ଥିବା କାର୍ଯ୍ୟଗୁଡ଼ିକ ହେଲା ଚିତ୍ରକଳ୍ପବାଦ, ଡାଡାବାଦ, ଅତିବାସ୍ତବବାଦ, ଅଭିବ୍ୟକ୍ତିବାଦ, ଅସ୍ତିତ୍ୱବାଦ। ଏଗୁଡ଼ିକ ଆଧୁନିକତା ଶବ୍ଦର ଛତା ସଦୃଶ। ଇଂରେଜମାନେ କେବେ ଓଡ଼ିଶାରେ ପ୍ରବେଶ କରିଥିଲେ? 1803 ମସିହାରେ ଇଂରେଜମାନେ ଓଡ଼ିଶାକୁ ପ୍ରବେଶ କରିଥିଲେ। ଶିକ୍ଷାନୀତି କେବେ ସୃଷ୍ଟି ହୋଇଥିଲା? ଏ ସମ୍ପର୍କରେ କେଉଁ ଦୁଇ ଜଣ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥିଲେ? ଲର୍ଡ ମ୍ୟାକଲେ ଏବଂ ରାଜା ରାମମୋହନ ରାୟଙ୍କ ସହାୟତାରେ 1835 ମସିହାରେ ନୂତନ ଶିକ୍ଷାନୀତି ସୃଷ୍ଟି ହୋଇଥିଲା। ବ୍ରହ୍ମ ସମାଜ କେବେ ପ୍ରତିଷ୍ଠା ହୋଇଥିଲା ଏବଂ ଏହାର ଜନକ କିଏ ଥିଲେ? 1828 ମସିହାରେ ବ୍ରହ୍ମ ସମାଜ ପ୍ରତିଷ୍ଠା ହୋଇଥିଲା। ଏହାର ଜନକ ଥିଲେ ରାଜା ରାମମୋହନ ରାୟ। ଉତ୍କଳର କେଉଁ ସ୍ଥାନରେ ଓ କେବେ ଉତ୍କଳ ବ୍ରହ୍ମ ସମାଜ ପ୍ରତିଷ୍ଠା ହୋଇଥିଲା ଏବଂ କିଏ ପ୍ରତିଷ୍ଠା କରିଥିଲେ? ହରନାଥ ଭଟ୍ଟାଚାର୍ଯ୍ୟଙ୍କ ଦ୍ୱାରା 1869 ମସିହାରେ କଟକଠାରେ ଉତ୍କଳ ବ୍ରହ୍ମ ସମାଜ ପ୍ରତିଷ୍ଠା ହୋଇଥିଲା। ଓଡ଼ିଶା ଇତିହାସ ସୃଷ୍ଟି କ୍ଷେତ୍ରରେ କେଉଁ କେଉଁ ଇଂରାଜୀ ସାହେବଙ୍କ ଅବଦାନ ଥିଲା? ଜନ୍ ବିମ୍, ଷ୍ଟିର୍ଲିଂ ସାହେବ ଏବଂ ହଣ୍ଟର ସାହେବଙ୍କର ଓଡ଼ିଶା ଇତିହାସ ସୃଷ୍ଟି କରିବା କ୍ଷେତ୍ରରେ ଅବଦାନ ଥିଲା। କେଉଁ ମସିହାରେ ଏବଂ କେଉଁଠି ହିନ୍ଦୁ କଲେଜ ପ୍ରତିଷ୍ଠା ହୋଇଥିଲା? 1817 ମସିହାରେ କଲିକତାରେ ହିନ୍ଦୁ କଲେଜ ପ୍ରତିଷ୍ଠା ହୋଇଥିଲା। କେଉଁ ମସିହାରେ କୋର୍ଟ କଚେରୀରୁ ପାର୍ସୀ ଭାଷା ଉଠାଇ ନେଇ ଉକ୍ତ ଭାଷାର ପ୍ରଚଳନ କରାଗଲା? 1818 ଖ୍ରୀଷ୍ଟାବ୍ଦରେ କୋର୍ଟ କଚେରୀରୁ ପାର୍ସୀ ଭାଷା ଉଠାଇ ଦେଇ ଇଂରେଜୀ ଭାଷାର ପ୍ରଚଳନ କରାଗଲା। ଓଡ଼ିଶାର କେବେ ଭାଷା ବିଲୋପ ଆନ୍ଦୋଳନ ମୁଣ୍ଡ ଟେକିଥିଲା? 1868 ମସିହାରେ ଭାଷା ବିଲୋପ ଆନ୍ଦୋଳନ ଓଡ଼ିଶାରେ ମୁଣ୍ଡ ଟେକିଥିଲା। ପ୍ରଥମେ ଓଡ଼ିଶାରେ କେବେ ଓ କେଉଁଠି ସ୍କୁଲ ଆରମ୍ଭ ହୋଇଥିଲା? 1823 ମସିହାରେ କଟକଠାରେ ଇଂଲିଶ ଚ୍ୟାରିଟି ସ୍କୁଲ ପ୍ରତିଷ୍ଠା ହୋଇଥିଲା। ପ୍ରଥମ ସରକାରୀ ଇଂରାଜୀ ସ୍କୁଲ କେବେ ଓ କେଉଁଠି ପ୍ରତିଷ୍ଠା ହୋଇଥିଲା? ପୁରୀଠାରେ 1835 ମସିହା ନଭେମ୍ବର ମାସରେ ପ୍ରଥମେ ଇଂରାଜୀ ସରକାରୀ ସ୍କୁଲ ପ୍ରତିଷ୍ଠା ହୋଇଥିଲା। ସର୍ବପ୍ରଥମେ ମୁଦ୍ରା ଯନ୍ତ୍ରର ପ୍ରତିଷ୍ଠା ଓଡ଼ିଶାରେ କେବେ ହୋଇଥିଲା? 1837 ମସିହାରେ କଟକଠାରେ ମୁଦ୍ରା ଯନ୍ତ୍ରର ପ୍ରତିଷ୍ଠା ହୋଇଥିଲା। ଜ୍ଞାନରୁଣ ପତ୍ରିକା କେବେ ଓ କାହା ଦ୍ୱାରା ପ୍ରକାଶିତ ହୋଇଥିଲା? ଖ୍ରୀଷ୍ଟିଆନ ପାଦ୍ରୀମାନଙ୍କ ଦ୍ୱାରା 1849 ମସିହା ଜ୍ଞାନରୁଣ ପତ୍ରିକା ପ୍ରକାଶିତ ହୋଇଥିଲା। ଜ୍ଞାନରୁଣ ପତ୍ରିକାର ସମ୍ପାଦକ କିଏ ଥିଲେ? ରେଭରେଣ୍ଡ ମି ଲେସି ଥିଲେ ଜ୍ଞାନରୁଣ ପତ୍ରିକାର ସମ୍ପାଦକ। ଓଡ଼ିଆ ଭାଷା ବଙ୍ଗଳାର ଏକ ଉପଭାଷା ବୋଲି କିଏ କହିଥିଲେ? ରାଜେନ୍ଦ୍ର ଲାଲ ମିତ୍ର ଓଡ଼ିଆ ଭାଷାକୁ ବଙ୍ଗଳାର ଏକ ଉପଭାଷା ବୋଲି କହିଥିଲେ। ଓଡ଼ିଆ ଏକଟା ସ୍ୱତନ୍ତ୍ର ଭାଷା ନୟ ପୁସ୍ତକ ରଚୟିତା କିଏ? କାନ୍ତିଲାଲ ଭଟ୍ଟାଚାର୍ଯ୍ୟ ଓଡ଼ିଆ ଏକଟା ସ୍ୱତନ୍ତ୍ର ଭାଷା ନୟ ପୁସ୍ତକର ରଚୟିତା ଥିଲେ। ସ୍କୁଲମାନଙ୍କରେ ଓଡ଼ିଆ ଭାଷା ଶିକ୍ଷା ପଦ୍ଧତିକୁ କିଏ ପ୍ରତ୍ୟାହାର କରିଥିଲେ? ସ୍କୁଲ ଇନ୍ସପେକ୍ଟର ମାର୍ଟିନ ସାହେବ ସ୍କୁଲମାନଙ୍କରୁ ଓଡ଼ିଆ ଶିକ୍ଷା ବ୍ୟବସ୍ଥାକୁ ପ୍ରତ୍ୟାହାର କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ କେବେ ହୋଇଥିଲା? 1866 ମସିହାରେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ହୋଇଥିଲା। ଓଡ଼ିଆ ଭାଷା ଆନ୍ଦୋଳନକୁ କେଉଁ ଇଂରାଜୀ ସାହେବ ପ୍ରତିହତ କରିବାକୁ ଚାହିଁଥିଲେ? ଜନ୍ ବିମ୍ସ ଓଡ଼ିଆ ଭାଷା ଆନ୍ଦୋଳନକୁ ପ୍ରତିହତ କରିବାକୁ ଚାହିଁଥିଲେ। ମିଶନ ପାଠଶାଳା କେବେ ଆରମ୍ଭ ହୋଇଥିଲା? 1822 ମସିହାରେ ମିଶନ ପାଠଶାଳା ଆରମ୍ଭ ହୋଇଥିଲା। ଶିକ୍ଷା ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ କେଉଁ କମିଟି ଗଠିତ ହୋଇଥିଲା? ଶିକ୍ଷା ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ 1823 ମସିହାରେ ଜେନେରାଲ କମିଟି ଅଫ୍ ପବ୍ଲିକ୍ ଇନଷ୍ଟ୍ରକ୍ସନ ଗଠନ କରାଯାଇଥିଲା। ମ୍ୟାକଲେଙ୍କ ଶିକ୍ଷାନୀତିର ଉଦ୍ଦେଶ୍ୟ କ'ଣ ଥିଲା? ପାଶ୍ଚାତ୍ୟ ସାହିତ୍ୟ ଓ ଜ୍ଞାନ ବିଜ୍ଞାନର ପ୍ରସାର ପାଇଁ ଇଂରାଜୀ ଶିକ୍ଷାର ଗୁରୁତ୍ୱ ଦେବା ମ୍ୟାକଲେଙ୍କ ଶିକ୍ଷାନୀତିର ଉଦ୍ଦେଶ୍ୟ ଥିଲା। ଓଡ଼ିଆମାନେ କାହାକୁ ଭାଷା ଧ୍ୱଂସକାରୀ କଳାପାହାଡ଼ ବୋଲି କହୁଥିଲେ? ଡି.ପି.ଆଇ. ଅଟକିନ୍ସ ଜନ୍ ସାହେବଙ୍କୁ ଭାଷା ଧ୍ୱଂସକାରୀ କଳାପାହାଡ଼ ବୋଲି ଓଡ଼ିଆମାନେ କହୁଥିଲେ। କଟକ କଲେଜ କେବେ ଆରମ୍ଭ ହୋଇଥିଲା? 1868 ମସିହାରେ କଟକ କଲେଜ ଆରମ୍ଭ ହୋଇଥିଲା। ଓଡ଼ିଶା ଇତିହାସ ପୁସ୍ତକ କେଉଁ ଇଂରାଜୀ ସାହେବ ଲେଖିଥିଲେ?
ହଣ୍ଟର ସାହେବ ଓଡ଼ିଶା ଇତିହାସ ପୁସ୍ତକ 1871 ମସିହାରେ ଲେଖିଥିଲେ। ଜନସାଧାରଣଙ୍କ ମନରେ ଜାଗରଣ ଭାବ ସୃଷ୍ଟି କରିବା ପାଇଁ ପାଦ୍ରୀମାନେ କାହା ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ? ଖ୍ରୀଷ୍ଟିଆନ ପାଦ୍ରୀମାନେ ଶିକ୍ଷାର ବିକାଶ ପାଇଁ ଜନସାଧାରଣଙ୍କ ମନରେ ଜାଗରଣ ସୃଷ୍ଟି କରିବାକୁ ଚାହୁଁଥିଲେ। ଗତାନୁଗତିକତା ଧାରାରେ ଶିକ୍ଷାଦାନ ବ୍ୟବସ୍ଥା କେଉଁ ପର୍ଯ୍ୟାୟ ଚାଲିଥିଲା? 1821 ମସିହା ପର୍ଯ୍ୟନ୍ତ ଗତାନୁଗତିକ ଧାରାରେ ଶିକ୍ଷାଦାନ ବ୍ୟବସ୍ଥା ଚାଲିଥିଲା। ମିଶନ ପାଠଶାଳା କେବେ ଆରମ୍ଭ ହୋଇଥିଲା? ମିଶନ ପାଠଶାଳା 1822 ମସିହାରେ ଆରମ୍ଭ ହୋଇଥିଲା। ଓଡ଼ିଆ ଭାଷାର ପ୍ରଥମ ପତ୍ରିକାର ନାମ କ'ଣ ଥିଲା ଏବଂ କେବେ ପ୍ରକାଶିତ ହୋଇଥିଲା? ଉତ୍କଳ ଦୀପିକା ଓଡ଼ିଆ ଭାଷାର ପ୍ରଥମ ପତ୍ରିକା। ଏହା 1866 ମସିହାରେ ପ୍ରକାଶିତ ହୋଇଥିଲା। ବୋଧଦାୟିନୀ ପତ୍ରିକା କେବେ ଓ କେଉଁଠି ପ୍ରକାଶିତ ହୋଇଥିଲା? 1868 ମସିହାରେ ବାଲେଶ୍ୱରରୁ ବୋଧଦାୟିନୀ ପତ୍ରିକା ପ୍ରକାଶିତ ହୋଇଥିଲା। ପେରିମୋହନ ଆଚାର୍ଯ୍ୟଙ୍କ ସମ୍ପାଦନାରେ କେଉଁ ପତ୍ରିକା ଆତ୍ମପ୍ରକାଶ କରିଥିଲା? ଉତ୍କଳ ପୁତ୍ର ପତ୍ରିକା ପେରିମୋହନ ଆଚାର୍ଯ୍ୟଙ୍କ ସମ୍ପାଦନାରେ ଆତ୍ମପ୍ରକାଶ କରିଥିଲା। ଓଡ଼ିଶା ଗେଜେଟ୍ କେବେ ପ୍ରକାଶ ପାଇଥିଲା? 1878 ମସିହାରେ ଓଡ଼ିଶା ଗେଜେଟ୍ ପ୍ରକାଶ ପାଇଥିଲା। ଓଡ଼ିଆ ଭାଷାରେ ବାଇବେଲ ସମ୍ପାଦନ କାର୍ଯ୍ୟ କେଉଁ ଇଂରାଜୀ ସାହେବ କରିଥିଲେ? ୱିଲିୟମ କେରି ଏବଂ ୱାର୍ଡ ସାହେବ 1804 ମସିହାରେ ଓଡ଼ିଆ ଭାଷାରେ ବାଇବେଲ ସମ୍ପାଦନ କାର୍ଯ୍ୟ ଆରମ୍ଭ କରିଥିଲେ। ଓଡ଼ିଆ ଭାଷାରେ ବାଇବେଲ ଛାପିବା କାର୍ଯ୍ୟରେ କେଉଁ ଓଡ଼ିଆ ଦ୍ୱୟ ସାହାଯ୍ୟ କରିଥିଲେ? ପଣ୍ଡିତ ପରଶୁରାମ ଓ ପଣ୍ଡିତ ମୃତ୍ୟୁଞ୍ଜୟ ଓଡ଼ିଆ ଭାଷାରେ ବାଇବେଲ ଛାପିବା କାର୍ଯ୍ୟରେ ଇଂରେଜମାନଙ୍କୁ ସାହାଯ୍ୟ କରିଥିଲେ।